ଗୋଟେ ଅଙ୍ଗନବାଡ଼ି ଘର ଆସିଥିଲା କିନ୍ତୁ ଘର କମ୍ପ୍ଲିଟ୍ ହେଲାନି କିନ୍ତୁ ମୁଁ ଗୋଟେ ଛାଣି ଘରେ ପଢ଼ଉଛି ମୋ ପିଲାମାନଙ୍କର ଭାରି ଅସୁବିଧା ଅଛି ମୋତେ ବହୁତ ଦୁଃଖ ଲାଗୁଛି ଆଉ ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତୁ ମୁଁ ବହୁତ ହଇରାଣ ହେଉଛି ମୋ ପିଲାମାନେ ନା ଶିଖିପାରୁଛନ୍ତି ନା ଶାନ୍ତିରେ ଘରେ ବସିପାରୁଛନ୍ତି ନା ତାର ଯେଉଁ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଆସୁଛି ମୁଁ କିଛି କରିପାରୁଛି ନାଚ ଟିକେ ଗୀତ ଟିକେ ଆଜି ଖେଳିଲା ଫେଳିଲା ବହୁତ ପ୍ରକାର ଜିନିଷ ଅଛି ଯେ ଅଲଗା ସେଣ୍ଟର ଦେଖନ୍ତୁ ଘର ହେଇକିରି ସେଣ୍ଟର ହେଇକିରି ପିଲା ପିଲାମାନେ କେତେ ସୁନ୍ଦର ପାଠ ପଢୁଛନ୍ତି ଫ୍ୟାନରେ ବସୁଛନ୍ତି କିନ୍ତୁ ମୋ ପିଲା ଗୋଟେ ଚାଳ ଘରେ ବସୁଛନ୍ତି ମୁଁ ଗୋଟେ ଗୋଟ ଘରେ ପଢ଼ାଉଥିଲି ପାଠ କିନ୍ତୁ ତାଙ୍କର ହେଲା ପିଲାମାନଙ୍କର ଘର ମୁଁ ତ ଅଭିଯୋଗ କରିକି ରଖିପାରିବିନି ନା ସେମାନଙ୍କୁ କୌଣସି ଫଙ୍କସନ କଲା ମୁଁ ଏଇ ଚାଳ ଘରରେ ପଢ଼ାଉଛି ମୋତେ 15 ଦିନ ହେଲାଣି ଭାରି ଦୁଃଖ ଲାଗୁଛି ଦେଖନ୍ତୁ ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତୁ ମୋ ପିଲାମାନେ ଅନ୍ୟ ସ୍କୁଲର ଅଙ୍ଗନବାଡ଼ି ପିଲାମାନେ ସେମାନେ ଅଛି ରୁମ୍ରେ ବସିଲେଣି ଆଉ ତାଙ୍କ ପାଇଁ ଚେୟାର ଟେବୁଲ ଖାଇଲା ବିଭିନ୍ନ ପ୍ରକାର ଆସୁଛି ମୋର ତ କିଛି ନାହିଁ ମୋର ସେଣ୍ଟର ନାହିଁ ବୋଲି ମୋର ନାଁ ବି ରହୁନାହିଁ ସେଇଟା ସବୁ କ'ଣ କିଛି ଗୋଟେ ସୁବିଧା କରନ୍ତୁ ମୋ ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ ଛାଡ଼ୁଛି ଆଉ ସେଠି ବି ଚାଳ ଘର ଭାଙ୍ଗି ଯାଇଛି ଖଣ୍ଡେ ରୁଅ ଭାଙ୍ଗି ଯାଇଛି ଆଉ ମୋତେ ବି ଡର ଲାଗୁଛି ଛୁଆ ଛାଡ଼ିବା ପାଇଁ ଆମେ ଚାଷୀ ଲୋକ ଚାଷ କରିବା ପାଇଁ ଯାଇକି ଆସିଲାକୁ ଆମକୁ ବି ଡର ଲାଗୁଛି ଯେ ଆମେ ପିଲା ଛାଡ଼ିବାକୁ ଆମକୁ ବି ଭାରି ଭୟ ଲାଗୁଛି ଆଉ ଆମ ଅଙ୍ଗନବାଡ଼ି ଘର ଆଜିକି 7 ବର୍ଷ ହେଲାଣି କମ୍ପ୍ଲିଟ୍ ହେଉନି ଆମେ ଚାହୁଁଛୁ ଯେ ମାଆମାନେ ଅଙ୍ଗନବାଡ଼ି ଘର ସମ୍ପୂର୍ଣ୍ଣ ହେଉ ଯଦି ସମ୍ପୂର୍ଣ୍ଣ ନ ହୁଏ ଆମେ ବ୍ଲକ ଯାଇକି ଘେରାଉ କରେଇବୁ ପ୍ରଶାସନକୁ ଜଣାଇ ଦେଉଛୁ ଆଜି ଯେ ଆମେ ଆମ ପିଲାମାନଙ୍କ ଘର ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ହେଉ ଆମେ କ'ଣ ଏଇ ଅଙ୍ଗନବାଡ଼ି ଘରଟିକୁ 7 ଲକ୍ଷ ଟଙ୍କା ଆସିଥିଲା ସେଥିରୁ ଆମେ ହେଇଗଲା ପ୍ରାୟ 3-4 ବର୍ଷ ହେଲାଣି ଆମେ କାମ କଲୁ କାମ କଲା ଭିତରେ ବିଲ୍ ପାଇଁ 4-5 ବର୍ଷରେ ଆମେ ଟପ୍ ବିଲ୍ ପାଇଲୁ ପାଇଲା ପରେ ଛାତ କରିବା ପାଇଁ ଗାଁ ଲୋକ ତାଙ୍କର ବହୁତ ତନାଘନା କଲେ ତେଣୁ ବିଲ୍ ପାଇଁ ଅସୁବିଧା ହେବାରୁ ଆଉ ଘର କରିବାର ଇଚ୍ଛା ନାହିଁ ଆଉ କି ଘର ବି ମୁଁ କରିବି ନାହିଁ ଗୋଟିଏ କଥା ପଚାରିବି ବର୍ତ୍ତମାନ କେତେ ଟଙ୍କା ବିଲ୍ ହେଇଛି ବିଲ୍ 2ଟା ବିଲ୍ ହେଇଛି ପ୍ଲିଞ୍ଚ ବିଲ୍ ଗୋଟେ ଟପ୍ ବିଲ୍ ଏତେ ଦିନ 7-5-6 ବର୍ଷର କଥା ହଁ ତେଣୁ ଏଇଟା ମୁଁ କହିପାରୁନି କେଉଁ ଯେଇ ନାଁରେ ଅର୍ଡ଼ର ଥିଲା ସେଇଟା ବ୍ଲକ୍ ଗଲେ ଜଣାପଡ଼ିଯିବ ହେବା ଦରକାର ଘରଟି ତେଣୁ ଯେଉଁ ଜେଇ ନାଁରେ ଅର୍ଡ଼ର ଥିଲା ତାଙ୍କ ଜେଇ ଦାୟିତ୍ୱ ନେଇକିରି ଘରଟିକୁ କରିଦିଅନ୍ତୁ ପିଲାମାନେ ସୁରୁଖୁରୁରେ ପାଠଶାଠ ପଢ଼ନ୍ତୁ କଣ୍ଟାପାଳ ଗୁତମରା ଗ୍ରାମ ଆଜ୍ଞା 7 ବର୍ଷ ହେଲା ଅଙ୍ଗନବାଡ଼ି ଘର ଗୋଟେ ଆସିଥିଲା ଯେହେତୁ କାହିଁକି ଆଜ୍ଞା ହେଲା ନାହିଁ ପଡ଼ି ରହିଛି ପଡ଼ି ରହିବା କାରଣରୁ ଆମ ଛୁଆ ପିଲା ଗଛ ମୂଳେ ପଡ଼ୁଛନ୍ତି ଯଦି ଆଜ୍ଞା ସମ୍ପୂର୍ଣ୍ଣ କରିବେ କରନ୍ତୁ ନକଲେ ଆଗାମୀକି ବ୍ଲକ ଘେରଉ କରିବୁ କଣ୍ଟାପାଳ ଗ୍ରାମ ପଞ୍ଚାୟତର ଦଣ୍ଡେମରା ଗ୍ରାମ ଲୋକ ମୁଁ ଆମ ଗୁତମରା ଦଣ୍ଡେମରା ଗ୍ରାମରେ ୱାର୍ଡ଼ ମେମ୍ବର ହିସାବରେ ଆଜି 2 ଯୋଜନା ହେଲାଣି ମୁଁ ୱାର୍ଡ଼ ମେମ୍ବର ମୋର ଅଭିଯୋଗ ଆସୁଛି ଯେ 7 ବର୍ଷ ମୁଁ ତ ସେ ପୂର୍ବ କଥା କହିପାରିବିନି 7 ବର୍ଷ ପୂର୍ବରୁ ଆମର ଗୋଟେ ମିନି ଅଙ୍ଗନବାଡ଼ି ଘରଟି ଆସିଥିଲା ସେ ଅଙ୍ଗନବାଡ଼ିର କଣ୍ଟ୍ରାକ୍ଟର କିଏ ମୁଁ ଅବଶ୍ୟ ଗାଁ ଗହଳି ଲୋକ ଶୁଣୁଛି କିନ୍ତୁ ତାଙ୍କୁ କାହା ନାଁରୁ ୱାର୍କର ଅର୍ଡ଼ର କେଉଁ ଯେଇ ଥିଲେ କାମ ତାଙ୍କର ୱାର୍କର କେତେ କ'ଣ ମୁଁ ସେ ବିଷୟରେ କିଛି ଜାଣିନାହିଁ କିନ୍ତୁ ମୁଁ ଆଜି ଜାଣିବାକୁ ଚାହୁଁଛି ଯେ ମୁଁ ବ୍ଲକ୍ ଯିବା ଭିତରେ ଯେଇ ଆମର ଭାସ୍କର ଯାଇଥିଲେ ସେ ଯେଇ କହିଲେ ନା 2,07,000 ଟଙ୍କା ତୁମର ବାଲାନ୍ସ ଅଛି ଏନ୍ଆର୍ଜିଏସ୍ ଆଉ ଉଭୟ ବ୍ଲକ୍ ଟଙ୍କା କିନ୍ତୁ ସେ ଆମ ମୋତେ ବି କହିଲେ ତୁମେ ମେମ୍ବର ଏ କାମଟା କରିଦିଅ ସମ୍ପୂର୍ଣ୍ଣ କିନ୍ତୁ ସମ୍ପୂର୍ଣ୍ଣ କରିବା ଭିତରେ ମୁଁ ଚିନ୍ତା କଲି ଯେ ଏହା ମାଲ୍ ମେଟେରିଆଲ ଏହାର ବହୁତ ଅଧିକ ଖର୍ଚ୍ଚବାର୍ଚ୍ଚ ହେବ ତେଣୁ ମୁଁ ବି ଗାଁକୁ ଜଣାଇଲି ତେଣୁ ଏଇ ଏଇ ଆମ ପାଖରେ ତ ସେମିତି ଟଙ୍କା ବାଲା ଆମେ ନୁହଁ ଯେ କାମଟା ସମ୍ପୂର୍ଣ୍ଣ କରିବୁ କି ଲୋକଙ୍କୁ ସୁବିଧା କରିଦେବୁ କି ଅଙ୍ଗନବାଡ଼ି ଘରଟି ଆଜିକି ଆମର 7 ବର୍ଷ ହେଲା ଆସିଥିଲା ଏଥିରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ଡିଲେ ଯୋଗୁଁ ଘରଟି ପଡ଼ି ରହିଲା ତେଣୁ ଏବେ ଆମେ ତାକୁ ଯେଉଁଠି ଅଙ୍ଗନବାଡ଼ି ଦିଦି ଆମର ପଢ଼ାଉଥିଲେ ଗାଁ କ୍ଲବ ହିସାବରେ ଯେଉଁ କ୍ଲବ ଘରେ ପଢ଼ାଉଥିବାରୁ ତାକୁ କ୍ଲବ ପିଲା ବନ୍ଦ କଲେ ବନ୍ଦ କରିବାରୁ ଏଇସବୁ ଗୋଟେ ମିଟିଂ ଗାଁରେ ବସିଥିଲା ବସିବା ଭିତରେ ଆମେ ଜାଣିଥିଲୁ ଯେ ଆମର ବାବୁଲା କୁମାର ମହାନ୍ତ ଏହାର ହେଉଛି କଣ୍ଟ୍ରାକ୍ଟର ତେଣୁ ତାଙ୍କୁ ଆମେ ଡାକି ଯେତେବେଳେ କହିଲୁ କି ଆର ପ୍ରତିକାର କ'ଣ ସେ କହିଲେ କି ମୁଁ କରିପାରିବି ନାହିଁ ତେଣୁ ଆମେ ସମସ୍ତେ ଯୋଜନା କରିଥିଲୁ ଯେ ତାଙ୍କୁ ନେଇକି ଥାନାରେ ଦେବୁ ଯଦି ଏହାର ପଦକ୍ଷେପ କିଛି ନ ହୁଏ ତାହେଲେ ଆମେ ବ୍ଲକ୍ ବହରକୁ ବି କରିବା ପାଇଁ ଯୋଜନା କରିଥିଲୁ କିନ୍ତୁ ନିହାତି ପକ୍ଷେ ପିଲାମାନେ ଯେଉଁ ଜାଗାରେ ପଢ଼ୁଛନ୍ତି ସେଇଟା ପଢ଼ିବା ଜାଗା ନୁହଁ ଦିଦି କେବେ ତାଙ୍କ ଘର ବାରଣ୍ଡାରେ ପଢ଼ୁଛନ୍ତି କେବେ ବେଲମୂଳେ ପଢ଼ୁଛନ୍ତି
କେବେ ଏଠି ପଢ଼ଉଛନ୍ତି, କେବେ କେଉଁଠି ପଢ଼ୁଛନ୍ତି ତାର କିଛି ଠିକଣା ନାହିଁ। ତେଣୁ ୟାର କିଛି ଗୋଟେ ବ୍ୟବସ୍ଥା ନହେଲେ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ବ୍ଲକ ଘେରାଉ କରିବୁ।